जय जगन्नाथ आप राकेश कुमार ब्लॉग चैनल बहुत बहुत स्वागत गुड मॉर्निंग आम बर्तमान अमिल मोर बाहर जाइए गोटे बढ़िया जगह बुलाया जाइए पहुँची भिडियो देखी मम्मी ताला पकड़ी बाहर जाइए गोटे बढ़िया लोकेशन न ठाकुर जगह जाकि पहुँची आराम से भिडियो बन आम बर्तमान बाहरी जाइए मो मम्मी कौन कह कहूनु अरे कहूना कहती वीडियो गोटे लाइक कर दो कहते गाइस आम फाइनाली आसी पहुँच जाइचु बराल बालुंगेश्वर रे आम सकाल ये टाइम प्लानिंग थी आम आसार न कि मम्मी फाइनाली आम आसी पहुँच जाइचु बर्तमान मंदिर भीतर को जाऊँ मंदिर भीतर को गला आपको देखा भीतर सब केमती कौन साई भीतर एम धरपर धरपर आगू को देख क्या देखिए हाँ नहीं हो तो दर्शन करेंगे दर्शन खाली जादव हाँ देखिए तो सीढ़ी जी एवटू ओल्टाउन दर्शन कर गाड़ी आसुए सेपटू गाड़ी से जहाँ पूरी से भितर जाऊनी आम गाँ लोग रास्ता भारी खराब अच्छे चली आस पड़ो पानी रास्ता भाई दीपक कौन बाबा सब आनु कदली खाली दीटा आणबू कदली दीटा आणबू आ दीपू आणबू दीप हरिका आणबू आणुन कौन हाँ आणबू दीप आणबू ये आणबू कदली दीटा आणबू दीप गोटे आणबू सेपटे आना सेपटे जो जो गोटे चलो कौटू आसन गोटे बुल जा गोटे सबटू सेपट को सेपट एवढं आणे अन्नू एवढं अन्नू आम बर्तमान फाइनाली आसिकी बालुंगेश्वर जो सरी बराड़ बालुंगेश्वर मंदिर में पूजा अर्चना करके आमर भोग करके बर्तमान बाहर को आसलु आम मम्मी आज तार भारी जो आशा था आसब बाबू पाखु आज आई से कह तो केमी कौन टे फिल है कहलु कहलु कौन केमती फिल है तोर अच्छा बहुत इच्छा कर
ଯାଉ ଆଜି ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ କ'ଣ ଆଉ କେବେ କ'ଣ ଦର୍ଶନ କରିବାକୁ ପୁଣି ଆସିବୁ? ଆସିବା ଆଉ କୋଉଦିନ ଆଉ। ଆସିବୁ ଆଉ ଯେଉଁଥର ଆସିବୁ ଟିକେ ଟାଇମ୍ ନେଇକି ଆସିଲେ ଆ ଦେହରେ ବସିକି ବୁଲାବୁଲି କରିକି ତା ଭିତରେ ଟିକେ ବସି ଆଜି ତ ପ୍ରବଳ ଭିଡ଼ ମନ୍ଦିରରେ ହେଇଠି। ଭଲ ଲାଗିଲା ନନା ବି କଥା ହେଇଗଲେ ଚିହ୍ନା ପରିଚୟ ହେଇଗଲୁ ନେଇକି ପୂଜାପୂଜି କରିକି ଆଣିଲେ ଭଲ ଲାଗିଲା ଆଉ ଥରେ ଆଇଲେ ପୂଜାପୂଜି କରିକି ଆସିବୁ ଆଉ ହେଲା। ମୋ ମମିର ଗୋଟେ ଭାରି ଆଶା ଥିଲା ସେ ଟିକେ ମନ୍ଦିର ଆସିବ, ଆଇଲେ ଫାଇନାଲି ଆଜି ବୁଲାବୁଲି କରି ଗଲା। ଆଉ ଠାକୁରଙ୍କର ପୁଣି ଇଏ ହେଲେ ଆମେ ପୁଣି ଆଉଥରେ ଆସିବୁ। ଆଉଥରେ ଏବେ ବହୁତ ଜଲ୍ଦି ଆରି ଭିତରେ ଆସିବୁ, କାମ ଅଛି ମନ୍ଦିରରେ। ହଉ ବର୍ତ୍ତମାନ ଆମେ ରହୁଛୁ, ବର୍ତ୍ତମାନ ବାହାରିଲୁ ଯାଉଛୁ ଟିକେ ଦେଉଳ ଯିବୁ। ଦେଉଳ ଗଲେ ପୁଣି ସେଇଠି ଭିଡ଼ିଓ କରିକି ଦେଖେଇବି। ଲାଇନ୍ କାହିଁଠି ଆଉ ତା ଭିତରେ ଇଏ କରିଦେବି, ଠିଆ ହବୁ ତା ଭିତରେ, ଅସୁବିଧା କ'ଣ ଅଛି? ହଁ ଲଗେଇଛି ବା, ତୁ ଲଗେଇନୁ କି? କ'ଣ ତୁ ଲଗେଇଥାନ୍ତୁ ନା, ତୁ ଗୋଟେ ସ୍କିମ୍ ଫିମ୍ ଲଗେଇବୁ ନା। କାଟା କରିଦେବୁ ସେଇଠି ପାଣି ଫାଣି ଜମିଯାଇଛି। ଆଉ ମମି କ'ଣ କହୁଛୁ କହ? ଆଉ କ'ଣ କହିବି, ଏଠି ଆସିବାକୁ କିନ୍ତୁ ମୋତେ ଭାରି ଇଚ୍ଛା ଥିଲା। ଆସି ବୁଲି ଦେଇ ଗଲୁ, ଆଉ କ'ଣ ଇଚ୍ଛା ଅଛି କହ? ତାପରେ ମାନେ କାଲିଠୁ ଯିବିନି ନା? ଯିବିନି ତୁ ମନା କରୁଛୁ ଯିବା ନାହିଁ, ସକାଳେ ମନା କଲୁ। ଫାଇନାଲି ଆସିକି ଦର୍ଶନ କରିକି ବାହାରିଲୁ। ଜାଗାଟା କେମିତି ଲାଗିଲା କହ? ଜାଗାଟା ବହୁତ ବଢ଼ିଆ ଲାଗିଲା। ହଁ ଆତ୍ମା ପୁରା ଶାନ୍ତି ହେଇଗଲା ତୋର। ହେଲା ସବୁବେଳେ ଦେଖିକି ମୋବାଇଲରେ ବି ମାନେ ବହୁତ ଇଚ୍ଛା ବା, ମୋବାଇଲରେ ଦେଖି ତୋର ଇଚ୍ଛା ନା? ମମିର ଭାରି ଗୋଟେ ବଡ଼ ଇଚ୍ଛା ଥିଲା ସେ ଦେଖିବାକୁ ଆସିବ। କ'ଣଟା ଆତ୍ମା ପୁରା ଶାନ୍ତି ନା? ଏବେଠାରୁ ଆସିକି ଠିକ୍ ଅଛି। କ'ଣ ଭିଡ଼ିଓଟା କ'ଣ କରିବ ଟିକେ କହିଦେ। ଭିଡ଼ିଓଟା ଲାଇକ୍ କରିବ। ଗାଇସ୍ ଆମେ ବର୍ତ୍ତମାନ ଏବେ ପୁରୀରେ, ଅନଫର୍ଚୁନେଟଲି ଆସିବାର ନଥିଲା କିନ୍ତୁ ବାହାରିକି ଆମେ ଆସିଗଲୁ। ଆଜି ପୁରା ମନ୍ଦିର ବହୁତ ଭିଡ଼, ସେଥିପାଇଁ ଆମେ ପୁରା ଗୋଟେ ଫାଙ୍କା ଜାଗାରେ ଭିଡ଼ିଓ ପୁରା ସେପଟେ ବନେଇବା ପୁରା ଇମ୍ପସିବଲ୍, କାରଣ ସେପଟେ ଏତେ ଟ୍ରାଫିକ୍ ଜାମ୍କୁ ଲୋକ ଏତେ ଅଧିକା, ଗାଡ଼ି ଏତେ ବାଟରେ ଥୋଇକି ଯିବାକୁ ପଡ଼ୁଛି ଚାଲିକି। ମୋବାଇଲ ଆଉ ସେଠି ସବୁ ଥୁଆଥୁଇ ପୁରା ଭିଡ଼ିଓ ଗୋଟେ ବନେଇଲାନି। ଏଇଠି ଆସିଲି ପୁରା ଟୋଟାଲ୍ ସମୁଦ୍ର ଦେଖ। एपटे टोटाल पूरा फांका, सेपटे एते भिड़ इमेजिनेशन बाहर। मो मम्मी कौन कहू कह? आज बहुत भिड़, हम तो दर्शन कर परलेनी। मो चश्माटा मोड़े जाकी देखा दे हाँ मंदिर रे आज जो हम तो दर्शन कर परलेनी, पळे आसु आ काई भिड़ प्रबल, एते लोक जाम पूरा प्रबल भिड़ ना? प्रबल भिड़ आज बीच पाखे ठिया कौन करूँ? ये ठिया देखी बुली बाली पळेबा एटू बुली बालिकी पळेबू। पूरा भी जोर होती, लोक भी प्रबल। कौन कौन करिया ताले कौन तू कहू वर्तमान भिड़ पे?
ଭିଡ଼ ପାଇଁ ଆଉ କ'ଣ କହିବି ପଳେଇବା ଆଉ କେବେ ଆସିବା ଆଉ କେବେ ଆସିବୁ? ଆଚ୍ଛା ଆମେ ଚଷମା ମଶମା ପିନ୍ଧିକି ତାକୁ ଯୋଉ ଖରା ପଇଲା ଚଷମା ପିନ୍ଧିକି ମୁଣ୍ଡଟା କ'ଣ ହେଲା ଯୋଉ ମୁଣ୍ଡଟା କ'ଣ କ'ଣ ହଉଛି ମୁଣ୍ଡଟା? ବ୍ଲଡ଼ ପ୍ରେସର ବ୍ଲଡ୍ ପ୍ରେସର ମୁଣ୍ଡଟା ତୋର କ'ଣ ହେଇଯାଉଛି? ଆଚ୍ଛା ଆଚ୍ଛା ହଉ ଯିବା ହଁ ଯିବା ଯିବା ଆଉ ଭିଡ଼ିଓଟା କ'ଣ ଟିକେ କହିଦେଲୁନି? ଲାଇଭ୍ କରି ହଁ ଲାଇଭ୍ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ କହିଦେ ଆଉ ଲାଇକ୍ କରିଦିଅ ଭିଡ଼ିଓଟା ଟିକେ ଲାଇକ୍ କରିଦେବେ। ଆଚ୍ଛା ହଉ ଏପଟ ସାଇଡ଼୍ଟା ପୁରା ଫାଙ୍କା ପାଣି ପାଖକୁ ପଳେଇଲେ ହିଁ ବୋଧେ ଏପଟେ ବେଶୀ ସେପଟ ତ ବେଶୀ ସେପଟ ଟୋଟାଲି ପୁରା ଭିଡ଼। ନେ ঠিক ଅଛି ଗାଇଜ୍ ଆମେ ରହୁଛୁ ବର୍ତ୍ତମାନ ପୁରୀରେ ମାନେ ଏତେ ଭିଡ଼ ଛୁଟି ଅଛି ନା 3-4 ଦିନ ବର୍ତ୍ତମାନ ଏତେ ଭିଡ଼ ମାନେ ବର୍ତ୍ତମାନ ଆଉ କହିବାର କଥା ନାହିଁ। ଆମେ ବର୍ତ୍ତମାନ ଟିକେ ପହଞ୍ଚିଛୁ ଟିକେ ଏଠି ଫଟୋ ଉଠାଉଠି କରି ନା ଆମେ ବର୍ତ୍ତମାନ ବାହାରି ଯିବୁ। ବାହାରି ଗଲା ପରେ ବାଟରେ ଗୋଟେ କେଉଁଠି ରହିକି ଗୋଟେ ଆପଣ ଗୋଟେ ଭଲ ଜାଗା ରହିକି ଗୋଟେ ଭିଡ଼ିଓଟେ କରି ଦେଖେଇବି ଆଉ ନା କ'ଣ କହୁଛୁ ମମି କହ? ହଁ ସେଇଆ ପୁରା ରହିବା ତାହେଲେ ହଉ। ବାଟରେ ଆସୁଥିଲି ଆମର ସମୁଦ୍ରର ପୁରୀ ରୋଡ଼ରୁ ସିଧାରେ ଗୋଟେ ଭଲ ଜିନିଷ ଦେଖିଲି। ମାଳତୀପାଟରୁ ଆମର ଯେଉଁ ମାଳତୀପାଟରୁ ଷ୍ଟେସନଟା ଅଛି ଯେଉଁ ବସ୍ଷ୍ଟାଣ୍ଡଠୁ ପୁରା ଦେଉଳ ଦେଖାହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ ଟିକେ ଜୁମ୍ କରିଦିଏ ଦେଖନ୍ତୁ ଗାଇଜ୍ ଦେଖନ୍ତୁ ମାଳତୀପାଟରୁ ବସ୍ଷ୍ଟାଣ୍ଡ ସେଇଟା ଏଉଠୁ ଦେଉଳ ପୁରା ଦେଖାଯାଉଛି ଏଇଠି ଦେଖିଲେ ଗାଇସ୍ ଦେଉଳ ଏଉଠୁ ପୁରା ଦେଖାଯାଉଛି ଦେଉଳ ଏଉଠୁ ପୁରା ଦେଖାଯାଉଛି। ଶ୍ରୀ ସେତୁପଟୁ ଆସିଲା ବେଳକୁ ଏଇଠି ଦେଉଳ ପୁରା ସମ୍ପୂର୍ଣ୍ଣ ଦେଉଳ ଏଇଠି ଦେଖାଯାଉଛି ଦେଉଳ ସମ୍ପୂର୍ଣ୍ଣ ଭାବରେ ଏଇଠି ଦେଖାଯାଉଛି। ଆମେ ତ ବର୍ତ୍ତମାନ ଏଇ ରୋଡ଼ରେ ଆମେ ବର୍ତ୍ତମାନ ଯିବୁ। ମୋ ମମି ବର୍ତ୍ତମାନ ସେଇଠି ଅଛି ଟିକେ ହାତ ହଲେଇ ଦେଲୁ ଏମିତି ଠିକ୍ ଅଛି ଗାଇସ୍ ଆମେ ରହିଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଠିକ୍ ଅଛି। ଆଉ ଯଦି ଆମେ ଆସିଥିଲେ କିଛି ଭୁଲଭାଲ ହେଇଥିବ ଭିଡ଼ିଓରେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ ଠିକ୍ ଅଛି। ରହୁଛୁ ଜୟ ଜଗନ୍ନାଥ। ମମି କିଛି କହିବୁ କି? ଠିକ୍ ଅଛି ରହିଲୁ ବାଏ।